କହିବ କାମନା ଗର କେତେ ସାଇ କେତେ ଲମ୍ବ ସାରେ କେଉଁ କମ୍ବ ସେଣିକି ପତର ମଶରେ ଯେ କାମନା ଗର କରନ୍ତି ତାର ମନ ନାମେ ସେ ବିନ୍ଧାଣି ଭାରତର ରମଜ ସାର ଗୋଟି ତିନି ଗୋଟି ଶ୍ରେଣୀ ପାର୍ବତୀ ଗो ରାତ ଗୋଟି ଆଣି ଭବାନୀ ଗो ସରତି କମ ନିର୍ମାଣୀ ପାର୍ବତୀ ଗো ତିନି ମୁରୁଜରେ ବଣି ପାର୍ବତୀ ଗো ଭୁଜ ପଥରେ ଛାଉଣି ପାର୍ବତୀ ଗো हर करिबे प्रकाश केहू माटी आनी गड़ कलशे तुम्हे केहू मंत्र पूजा तो समय मंत्र तले प्रतिष्ठा करई कामना घर प्रकाश अपरा भूमि माटी को आईन पार्वती गड़े कौश